ଖାସ କରି ୟୁଟ୍ୟୁବ ପାଇଁ ଏବେ ମୋର ପାର୍ସଲ ଆସିଯାଇଛି ମାଇଙ୍କ୍ଲାମ୍ରୁ ଲିପଷ୍ଟିକ୍ ଏଇଟା ପଡ଼ିଗଲା ଆମର 349 ତ ବଢ଼ିଆ କଲର୍ ବି ଆସିଛି ଏଇଟା ଗୋଟେ ଦେଖନ୍ତୁ ତମେ କ୍ୟାମେରା ହଁ ବହୁତ ବଢ଼ିଆ ମସ୍ତ କଲର୍ ଏଇଟା ଏଇ ତିନିଟା ଭଲ କଲର୍ ଆସିଛି ଆଉ ଟିକେ ଦେଖେଇଦେବୁ କଲର୍ଟା ବଢ଼ିଆ କଲର୍ ଭଲ ଆସିଛି ମୁଁ ତ କେବେ ୟୁଜ୍ କର ମାନେ ଲଗେଇଲା ପରେ ଜଣାପଡ଼ିବ ଭଲ ଆସୁଛି ଆପଣ ବି ସପିଂ କରନ୍ତୁ ଭଲ ଆସୁଛି ଦେଖନ୍ତୁ